ଆଜି ଆମେ ଗୋଟେ ଖେଳ ଖେଳିବା, ହେଲା। କ'ଣ ପାଇଁ ଖେଳ ଖେଳାଯାଏ ଜାଣିଛ? ହଁ, ଆମର ଶାରୀରିକ ବିକାଶ ପାଇଁ ଖେଳ ଖେଳୁ। କିନ୍ତୁ ଆମେ ଘରେ ରହିକିରି ଯେନ୍ କରୋନା ଲାଗି ଆମେ ବେଶୀ ଇଆଡ଼େ ସିଆଡ଼େ ଯାଇ ନାଇଁ ପାରବାର୍, ସେଥିଲାଗି ଆମେ ଘରେ ରହିକି କେମିତି ଖେଳ ଖେଳମା, ବସିକିରି ଖେଳି ପାରମା, ଘର ଭିତରେ ଖେଳି ଖେଳ ଖେଳି ଖେଳି ପାରମା, ହେଲା। ହେଲା, ଏଇ ଖେଳରେ ଆମର ଏକାଗ୍ରତା କେତେ ଅଛି ଆମେ ଜାଣିପାରମା, ହେଲା। ଏକାଗ୍ରତା ଆମର ମନକେ ସ୍ଥିର କରବାର୍ ଲାଗି, ଏକାଗ୍ର କରବାର୍ ଲାଗି ଏଇ ଖେଳ ଖେଳା ଯାଏସି। ଖେଳର ନାଁ ହଉଛେ କଳା ଧଳା। କ'ଣ କଳା ଧଳା କହ ତ? ହଉ ଚାଲ, ଏଇଟା ହଉଛି କଳା। ଏମିତି କର ସମସ୍ତେ। କଳା ଧଳା, କଳା ଧଳା, କଳା ଧଳା। ହେଲା, ମୁଁ ଏମିତି ସ୍ପିଡରେ କହିବି, କେତେ କାହାର ଏକାଗ୍ରତା ଅଛି ମୁଁ ଦେଖିବି, ହେଲା। ଏମିତି ମୁଁ କଳା କହିଲେ ସାଙ୍ଗେ ସାଙ୍ଗେ କଳା କହିବ। ମୁଁ ଧଳା କହିବି, ପୁଣି ଧଳା କହିବ। ମୁଁ ପୁଣି ତମକୁ ଧଳା କହିଦେବି, ହେଲା। ପୁଣି ଧଳା କହିଦେଲେ ତମେ କ'ଣ କରିବ? ଧଳା କରିବ। କଳା କହିବି, ପୁଣି କଳା କହିବି। ଦୁଇଥର କଳା କହିଲେ ସେଇଟା ସେମିତି ଥିବ। ବୁଝିହେଲା କି ନାଇଁ? ଧଳା କଳା, ଧଳା କଳା, କଳା କଳା। ଦେଖ, କଳା ପୁଣି କହିଲି, ଏମିତି ରହିବ ନା? ଧଳା କଳା, ଧଳା କଳା, କଳା ଧଳା, ଧଳା କଳାଏ। ମୁଁ ଏମିତି କରିଛି କ'ଣ ପାଇଁ? ତମ ସ୍ଥିରତା କେତେ ଅଛି ଦେଖିବା ପାଇଁ। ତମ ମୁଁ ଧଳା କହିଲି ମାନେ ସାଙ୍ଗେ ସାଙ୍ଗେ ଏମିତି, ମୋର ଏମିତି ଥିଲେ ମଧ୍ୟ ତମେ ଏମିତି କରିଦେବ। ବୁଝିହେଲା କି ନାଇଁ? ମୁଁ ଏମିତି କହିକି ତମକୁ ଧଳା କହିଦେବି, ହେଲା। କିନ୍ତୁ ତମେ ଏମିତି କରିବନି, ଏମିତି କରିବ। ବୁଝିଲା? ମୁଁ ଏବେ କରିବିନି, ତମେ ସମସ୍ତେ କରିବ, ହେଲା। କଳା ଧଳା, କଳା ଧଳା, କଳା ଧଳା, ଧଳା। ହଁ, ଏକାଗ୍ରତା ନାହିଁ। ଶୁଣିବା, ଧ୍ୟାନ ଦେଇକି ଶୁଣିବା, ହେଲା। ଆଉଥରେ କରିବା। କଳା ଧଳା, କଳା ଧଳା, କଳା ଧଳା, କଳା ଧଳା, କଳା କଳା। ଆଦ୍ୟାସା, ପୁଣି ଠିକରେ କରିବା, ହେଲା। ଚାଲ, ଆଉଥରେ କରିବା। କଳା ଧଳା, କଳା ଧଳା, କଳା ଧଳା, କଳା ଧଳା, କଳା କଳା, ଧଳା ଧଳା। ହଁ, କଳା ଧଳା, କଳା ଧଳା, କଳା କଳା। ହଁ, ଧଳା କରିଦେଲ, କଳା ଅଛି। ଆଉ ଇଏ ଠିକ କରିଛନ୍ତି ଭାଇ। ହଁ ହଁ, ହେଲା, ଆଉ ଥରେ କର। କଳା ଧଳା, କଳା ଧଳା, କଳା ଧଳା, ଧଳା କଳା, କଳା, ଧଳା କଳା, କଳା। ହଁ, ହେଲା, ଭଲ ଲାଗିଲା ସମସ୍ତଙ୍କୁ? ଏମିତି ଘରେ ବସିକିରି ଆମେ ଖେଳିବା, ହେଲା। ଏଇ ଖେଳ ଖେଳିବା ଦ୍ୱାରା ଶିଶୁମାନଙ୍କର ଏକାଗ୍ରତା କେତେ ଅଛି ସେଟା ଜଣା ପଡ଼ିବ, ଆଉ ଶିଶୁମାନେ ସ୍ଥିର ହେଇକି କିଛି ସମୟ ବସିପାରିବେ। ଆମେ ସମସ୍ତେ କହୁନା ଶିଶୁମାନେ ସ୍ଥିର ହେଇକି ବସନ୍ତିନି, କିନ୍ତୁ ତାଙ୍କୁ କିଛି କାମ ଦେଲେ କିମ୍ବା କିଛି ଖେଳ ଖେଳିଲେ ସେମାନେ ସ୍ଥିର ଭାବରେ ବସିବେ ଓ ଖୁସି ମଧ୍ୟ ହେବେ। ତେଣୁ ଆମେ ଏଇ ଖେଳକୁ ଶିଶୁମାନଙ୍କୁ ଅଭ୍ୟାସ କରେଇବା।